ଏଇଠି ଦେଖନ୍ତୁ ଜଣେ ଚମତ୍କାରୀ ବାବା ଆସିଛନ୍ତି କିଛି ପଥର ନେଇକି, ଆଉ କିଛି ଭୋଲା ଭାଲା ଲୋକମାନଙ୍କୁ ତାଙ୍କ ମ୍ୟାଜିକ୍ କରିକି ଦେଖାଉଛନ୍ତି ଯେ ଯେଉଁ କଲର୍ର ପଥର ତାଙ୍କ ହାତରେ ଦିଆଯିବ, ତାପରେ ସେ ଗୋଟେ ଯାଦୁଇ ପାନି ତା ଉପରେ ପକାଇଦେବେ, ତାପରେ ସେ ପାଣିର ରଙ୍ଗ ଚେଞ୍ଜ ହେଇଯିବ। ଆଉ ଯଦି ସେ ହଳଦିଆ ରଙ୍ଗର ପାଣି ରକ୍ତ ରଙ୍ଗର ହେଇଗଲା, ତାହେଲେ ସେଇ ପଥରର ମୁଦି ସେ ଯଦି ପିନ୍ଧିବେ, ତାହେଲେ ଶନି, ରାହୁ, କେତୁ ସବୁ ଗ୍ରହ ତାଙ୍କ ଉପରେ ଖୁସି ହେଇଯିବେ। ଚାଲେ ଦେଖନ୍ତୁ କେମିତି ସେ ମ୍ୟାଜିକ୍ କରୁଛନ୍ତି ଆଉ କେମିତି ଲୋକଙ୍କ ବିଶ୍ୱାସ ଜିତୁଛନ୍ତି। ଆସନ୍ତୁ ଦେଖିବା। ନା, ହଳଦିଆ ହଳଦିଆ ରଙ୍ଗ ନାହିଁ, ସାଇଡ଼୍ କରିଦିଅ। ମୋର ଏଇଟା ପସନ୍ଦ ନାହିଁ। ଏଇଟା ଦେଖ। ଏଇଟା ବି ଫିକାଟା। ଏଇରେ, ଏଇଟା। କୋଉଟା? ନାଲିଟା, ନାଲି ରକ୍ତ ଭଳିଆ ନାଲି ହେଉନି? ଆଚ୍ଛା, ଲାଲି ତାଙ୍କର ପସନ୍ଦ କି ନାହିଁ ଯେ ପୁଣି। ନାଲିଟା ଚଳିବ କି ନାହିଁ? ଆଉ କେଉଁ କଲର୍ଟା ଟ୍ରାଏ କରିବ ନହେଲେ? ଏଇ ପିଙ୍କଟା। ହୁଁ, ହାତ ଧୋଇ ଦେବୁ। ତା ଭିତରେ ବବଲ ଲାଗିଯାଇଛି। ହଳଦିଆଟା କି କୋଉଟା ଟ୍ରାଏ କରିଥିଲି, ହେଲାନି। ହଳଦିଆ ହେଲାନି, ପିଙ୍କ ଆଉ ବ୍ଲୁ ଟ୍ରାଏ କର। ଏଇଟା ତାର ପସନ୍ଦ। ପିଙ୍କଟା ହେବନି। ହୁଁ। ପିଙ୍କ ହେବନି। ନା, ପିଙ୍କ ସୁଇଟ୍ ହେଲାନି। ବ୍ଲୁଟା ଟ୍ରାଏ କଲେ ହେବ। ବ୍ଲୁଟା ଦେଖିଲେ କି ନାହିଁ? ନା। ଏଇଟା ବି ଲାଗିଛି ଆଉ। ଯୋଉଟା ଯଦି suit ହେଲା? କରିବ ତ ଆଉ। ତମ ରାଶି ଅନୁସାରେ ଯେଉଁଟା ହେଲା। ହଁ। ଏଇଟା ହଉଛି ରେ। ହେଲା ରେ ଲାଲି ହେଲେ, ଏଇଟାକୁ କ'ଣ କରିବ? ଏଇଟାକୁ ସିଏ ଏଇଟା ଲାଲି ଗଲା କଳାଟା। ମୋର ସେଇଟା ପସନ୍ଦ ହବ। ହଁ। ଏଇଟାକୁ ଏଇପଟ ମୁଦି କରିବ ଯୋଉ। କେଉଁ ଆଙ୍ଗୁଠିରେ ପିନ୍ଧିବେ? ଏଇ ଆଙ୍ଗୁଠି, ବାଁ ହାତର ମଝି ଆଙ୍ଗୁଠି, ଏଇଟା ମୁଦି ସେଟା ତ କରିକି ଡାହାଣ ହାତ। ଏଇଟା ତ, ଏଇଟା ଡାହାଣ। ବାଁ ହାତ, ବାଁ ହାତରେ ମଝିରେ ଏଇଟା ଏଇଭଳିଆ ମୁଦିଟାରେ ଉପରେ ବଣିଆ କଣ କରିବ, ମୁଦି। ଏଇଟା କାଚଟା। ଏଇଟା ବୁଝି ହାତରେ ଧର। ଏଟା ପଥରଟା, ତା ନାଁ କ'ଣ କି? ବ୍ଲୁ କଲର୍ଟା କ'ଣଟା କି? ରତ୍ନ ମୁଦି ପଥର। ବ୍ଲୁ କଲର୍ଟା। ମୁଣ୍ଡିଆଟା ମାରିକି ନେ, ମୁଣ୍ଡିଆଟା ମାରିକି ନେଇକି ରଖିବୁ ମୁଣ୍ଡିଆ। ତାହେଲେ ଏଠାରେ ଆପଣମାନେ ଦେଖିଲେ ଜଣେ ଭକ୍ତଙ୍କୁ ତାଙ୍କ ଇଚ୍ଛା ମୁତାବକ ମନପସନ୍ଦର ରତ୍ନ ମୁଦି ପଥର ମିଳିଯାଇଛି, ଆଉ ସେ ଅତ୍ୟନ୍ତ ଭକ୍ତିର ସହିତ ତାକୁ ପୂଜା ପାଠ କରିକି, ଭଗବାନଙ୍କୁ ନମ କରିକି, ମୁଣ୍ଡିଆ ମାରିକି ସେ ପଥରକୁ ଧାରଣ କରିବା ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ସେଠି ଆଉ ଜଣେ କୁନି ଭକ୍ତ ଯାଇକି ବି ରେଡ଼ି ହେଇଯାଇଛନ୍ତି ତାଙ୍କ ହାତରେ କେଉଁ ପଥର ସୁଟ୍ କରୁଛି ଦେଖିବା ପାଇଁ। ବର୍ତ୍ତମାନ ଦେଖିବା ସେ କୁନି ଭକ୍ତଙ୍କର କେଉଁ ରଙ୍ଗର ପଥର ତାଙ୍କ ହାତରେ ସୁଟ୍ କରିବ। ତ ସେ ଫାଷ୍ଟ ବାଛିବା ପାଇଁ ଅପସନ୍ ଦେଉଛନ୍ତି ବାବା ତାଙ୍କୁ। ଦେଖିବା ସେ କେଉଁ ରଙ୍ଗର ପଥର ବାଛୁଛନ୍ତି। ଏଇଟାରେ ହଉ, ଦେଖିବା ହଉଛି କି ନାହିଁ ଆମେ ଦେଖିବା। ତା ପସନ୍ଦରେ ହେବ କି? ଯେଉଁଟା ହେବା କଥା ହେବ ନା ଆଉ। ନା ମଧୁ, ହେଲାନି। ଅରେଞ୍ଜ ଦେଖ, ଅରେଞ୍ଜ ତାର ପସନ୍ଦ କି? ଆଉ ଦୁଇ ଚାରିଟା ଟ୍ରାଏ କରିଥାନ୍ତ ନା। ହୁଁ, ଅରେଞ୍ଜ ତାର ରେଡ୍ ଆସୁଛି, ଦେଖିବା। ହଳଦୀ ପାଣି କଲର୍ ଆସୁଛି। ଅରେଞ୍ଜ ରେଡ୍ ହେବ ତୋର ଏଇ। କଲର୍ ଚେଞ୍ଜ ହେଇଗଲା ରେ ପୁଅ। କଲର୍। ତେଣୁ ତୁ ସେଇ ଯେଉଁ କ'ଣ କଲର୍ ଆସିଲା ନା, ଅରେଞ୍ଜ, ହଁ, ସେ ଅରେଞ୍ଜ କଲର୍ର ପଥରକୁ ମୁଦିରେ ବନେଇକି ପିନ୍ଧିବୁ। ତୋର ଏଇ ହାତରେ ଏ ମଝିରେ ହେଇକି ପିନ୍ଧିବୁ, ହେଲା? ହଁ, ମୁଣ୍ଡିଆଡ଼େ ମାରିକି ନେ। ମୁଣ୍ଡିଆଟା ମାରିକି ଯା, ମୁଣ୍ଡିଆଟା ମାରିକି ଯା। ଦେଖିଲେ ତ ଏବେ ସେ କୁନି ପିଲାଟିର ତାର ଅରେଞ୍ଜ କଲର୍ର ପଥର ତାର ବଡ଼ିରେ ସୁଟ୍ କଲା, ଆଉ ତାର ହଳଦୀ ପାଣିଟା ଲାଲି ରଙ୍ଗର ହେଇଗଲା। ତେଣୁକରି ସିଏ ମଧ୍ୟ ଅତ୍ୟନ୍ତ ଭକ୍ତିର ସହିତ ମା କାଳୀଙ୍କୁ ସ୍ମରଣ କରିକି ସେ ସେଇ ପଥରକୁ ବାବା ତାକୁ ବିକ୍ରି କରିଦେଲେ ପର୍ ପଥର 50 ରୁପିସ୍। ବର୍ତ୍ତମାନ ସେ ବି ପଥରକୁ ଧାରଣ କରିବା ପାଇଁ ତାକୁ ଉପଦେଶ ଦେଇଛନ୍ତି। ବର୍ତ୍ତମାନ ଆଉ ଜଣେ ଆସିଛନ୍ତି, ତାଙ୍କ ପାଳି ପଡ଼ିଛି। ଦେଖିବା ତାଙ୍କ ହାତରେ କେଉଁ ପଥର ସୁଟ୍ କରୁଛି। ପଛକୁ ପଛ ଭକ୍ତମାନଙ୍କର ଭିଡ଼ ଲମ୍ବି ଯାଉଛି। ଦେଖନ୍ତୁ, ତା ପଛେ ପଛେ ଆଉ ଜଣେ ଭକ୍ତ ହାତ ଲମ୍ବିକି ଠିଆ ହେଇଯାଇଛନ୍ତି। ସେ ମଧ୍ୟ ତାଙ୍କ ଉପରେ ମ୍ୟାଜିକ୍ ଟ୍ରାଏ କରିବାକୁ ଯାଉଛନ୍ତି। ୟେଲୋ ପଥର ସୁଟ୍ କରୁଛି କି ନାହିଁ ଦେଖନ୍ତୁ। ୟେଲୋ ପଥର ସୁଟ୍ କଲା ନାହିଁ, ୟେଲୋ ରଙ୍ଗ ହେଇଗଲା। ବର୍ତ୍ତମାନ ସେ ଆଉ ଗୋଟେ କଲର୍ ପଥର ନେବେ। ନେକ୍ସଟ କେଉଁ କଲର୍ ପଥର ନେଲେ ଦେଖନ୍ତୁ। ପିଙ୍କ କଲର୍ ପଥର ନେଇଗଲେ। ପିଙ୍କ କଲର୍ ପଥର ସୁଟ୍ କରିବ କି ନାହିଁ ଫ୍ରେଣ୍ଡସ୍, ଦେଖିବା। ହଁ, ପିଙ୍କ କଲର୍ ପଥର ସୁଟ୍ କରିଗଲା। ତାହେଲେ ତାହେଲେ ଫ୍ରେଣ୍ଡସ୍, ମ୍ୟାଜିକ୍ଟା ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। କିନ୍ତୁ ଏଠି ମ୍ୟାଜିକ୍ ନୁହେଁ, ଏଠି ବିଜ୍ଞାନର ଖେଳ ଥିଲା। ବିଜ୍ଞାନର ଖେଳ କେମିତି? କାରଣ ସେଇ ହଳଦୀ ପାଣି ଗୋଟିଏ ସୂଚକର, ବର୍ଣ୍ଣ ସୂଚକର କାମ କରୁଥିଲା ଏବଂ ଆମେ ସେଥିରେ କିଛି କ୍ଷାରୀୟ ପଦାର୍ଥ ମିଶାଇ ଦେବା ଫଳରେ ତାହା ଲାଲ ରଙ୍ଗରେ ପରିଣତ ହୋଇଯାଉଥିଲା। ତେଣୁ ଆମକୁ ସେଇଟା ମ୍ୟାଜିକ୍ ଭଳି ଦେଖାଯାଉଥିଲା ଯେ ହଳଦିଆ ରଙ୍ଗଟା ଲାଲ ହେଇଯାଉଛି। ତ ଏଇଭଳି ଭାବରେ ଦଶମ ଶ୍ରେଣୀର ଅମ୍ଳ, କ୍ଷାରକ, ଲବଣ ଅଧ୍ୟାୟରେ ତୁମେମାନେ ବିଭିନ୍ନ ପ୍ରକାର ବର୍ଣ୍ଣ ସୂଚକ ବିଷୟରେ ପଢ଼ିବ। ମିଥାଇଲ୍ ଅରେଞ୍ଜ, ଫେନଫ୍ଥାଲିନ୍, ଏସବୁ ବିଭିନ୍ନ ପ୍ରକାର ଇଣ୍ଡିକେଟର୍ସ ଥାଏ। ଯେମିତିକି ନ୍ୟାଚୁରାଲ୍ ଇଣ୍ଡିକେଟର୍ସରେ ଆମର ଥାଆନ୍ତି ହଳଦୀ ପାଣି, ମନ୍ଦାର ଫୁଲର ରସ, ଏସବୁ ମଧ୍ୟ ଅମ୍ଳ ଓ କ୍ଷାରକକୁ ବିଭିନ୍ନ ଭାବରେ ରଙ୍ଗ ପରିବର୍ତ୍ତନ କରି ମ୍ୟାଜିକ୍ ଦେଖାନ୍ତି। ତ ୟା ଉପରେ ଆଉ ଗୋଟେ ଅପକମିଂ ଭିଡ଼ିଓ ମୁଁ ନେକ୍ସଟ ବନେଇବି। ସେଥିପାଇଁ ଷ୍ଟେ ଟ୍ୟୁନ୍ଡ। Thank you.